ଯାଉଛ? ଏ କୋଠି ଯାଉଛ? ଶୁଭୁଛି? ସୁଜି ଆନେ ଆନେ ହେ ଭଗବାନ, ଏଟା ଖସି ପଡିଛି ତମର କି? ପିନ୍ଧ। କାଲା ମଣିଷକୁ ବାହା ହେଲେ ମଣିଷ କି ଅବସ୍ଥା କହନି। ବସ ଏଠି ବସ। କଣ କହୁଛ କୁହ? ବସ ଏଠି। ଏ ଘଣ୍ଟା ତମ ଶୁଭୁନି ମତେ? ଧୀରେ ବୋଲ ଯାହା କହିବ। ଆରେ ବସ। ହଁ କୁହ କଣ କୁହ। ତମେ ଏବେ ବଜାର ଯିବଟି? ଓହୋ କେଡେ ଜୋରରେ କହୁଛ, କାନ ଗିରି ଗିରି ଯାଉଛି। ହଁ କୁହ କଣ କହୁଛ କୁହ। ଶୁଭୁଛି ଏବେ? ହଁ ତମେ ଏବେ ବଜାର ଯିବଟି? ହଁ ମୋ ପାଇଁ କେତେଟା ଜିନିଷ ଆଣିବାର ଅଛି। ହଁ ଅଣ୍ଡା, ହଁ ବାଜରା, ହଁ ତେଲ। ହଁ ଶୁଭିଲା? ହଁ ମନେ ରହିଲା? ହଁ ହଁ ଶୁଭିଲା? ହଁ ଯା ଶୀଘ୍ର ନେଇକି ଜଲ୍ଦି ଆସ। ହଁ ନେଇକି ଜଲ୍ଦି ଆସିବ। ହଁ ଯାଉନ। ହଁ ଯାଉନ। ହେ ଭଗବାନ, କି କାଲା ମଣିଷକୁ ବାହା ହେଲା ମଣିଷ ବାହା ହେଇକି ଅବସ୍ଥା ହେଇଗଲାଣି। ଗୋଟେ କହିଲେ ଗୋଟେ କରୁଛନ୍ତି। ଶୁଭିଲା କି ନାଇଁ କେଜାଣି? ହଁ ହଁ ହଁ। କାଇଁ ଆଣିଲ? ହଁ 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 ଏଇଠି ଥୁଆ ହେଇଛି ଏଇଠି। ଓହୋ ଏଇଟା କଣ? ଆଇ ଦଣ୍ଡା ଦଣ୍ଡା। ଆରେ ଦଣ୍ଡା କହିନଥିଲି, ଆଉ ଅଣ୍ଡା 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 କହିଥିଲି। ଅଣ୍ଡା? ହଁ। ମତେ ଶୁଭିଲା ଦଣ୍ଡା। ବସିକି ତ ହଁ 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 କହୁଥିଲା ବସିକି। ଏଇଥିରେ ପୁଣି କଣ ଆଣିଛନ୍ତି କେଜାଣି? ଏଇଟା ପୁଣି କଣ? ଗାଜର। ହେ ଭଗବାନ, ମୁଁ ତମକୁ ଗାଜର କହିନଥିଲି ରେ। ଆଉ ବାଜରା ଓ ବାଜରା କହିଥିଲି। ଓ ବାଜରା। ଭାଇ ଦଣ୍ଡା କହିଲେ ଦଣ୍ଡା ଆଣୁଛନ୍ତି, ଗାଜରା କହିଲେ ଗାଜର ଆଣୁଛନ୍ତି। ଆଉ ଗୋଟେ କଣ କହିଥିଲି ସେଟା ପୁଣି କଣ? ତେଲ, ହଁ ତେଲ କହିଥିଲି। ଏଇଟା ପୁଣି କଣ? ବେଲ। ଆରେ ତମକୁ ବେଲ କହିନଥିଲି। ଓହୋ କାହିଁ ଚିଲଉଛ କହିଲ? କାନ ପାଖରେ ବସି ଚିଲେଇବ କିଏ? କୁହ କଣ କହୁଛ, କଣ କହିଥିଲ? ଆରେ ବେଲ ନାଇଁ ତେଲ। ଓ ଗେଲ। ପାଲାକୁ ଆଉ କିଛି ଶୁଭୁନି, ଏଇଟା ଶୁଭି ଯାଉଛି। ପାଲା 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 ନାଇଁ ତାଲା, ଚାଲିଛି ଗୋଟେ ପାଲା।